ବ୍ୟକ୍ତିର ପାଦର ନଖ ବିଭିନ୍ନ ରଙ୍ଗର ହୋଇଥାଏ। କାହାର ନୀଳ ରଙ୍ଗ ହୋଇଥାଏ, କାହାର ତମ୍ବାଳିଆ ରଙ୍ଗ ହୋଇଥାଏ, କାହାର କଳା ହୋଇଥାଏ, କାହାର ହଳଦିଆ ହୋଇଥାଏ। ସେ ନଖ ଦେଖିକିନି ବ୍ୟକ୍ତି କେତେ ସମୃଦ୍ଧିଶାଳୀ ଆଉ କେତେ ସମ୍ମାନିତ, ତାହେଲେ ଏଇ ଭିଡ଼ିଓରୁ ଜାଣନ୍ତୁ। ତାହେଲେ ପାଦର ଆଙ୍ଗୁଳି ନଖ, ଏ ନଖ ଯଦି ତମ୍ଭା ଭଳିଆ ଦେଖାଯାଉଥିବ, ସବୁ ନଖ ପୁଅ ହେଉ ବା ଝିଅ ହେଉ ତମ୍ଭାଳିଆ ରଙ୍ଗ ଦେଖାଯାଉଥିବ, ସେ ବ୍ୟକ୍ତି ସମ୍ମାନିତ ଆଉ ଧନୀ ହେଇଥାନ୍ତି। ତାପରେ ପାଦର ଆଙ୍ଗୁଳି ନଖ ଯଦି ନୀଳବର୍ଣ୍ଣ, ନଖ ସବୁ ନୀଳବର୍ଣ୍ଣ ଦେଖାଯାଉଥାଏ, ସେ ବ୍ୟକ୍ତି ଉଚ୍ଚ ପଦରେ ରହିଥାନ୍ତି। ବହୁତ ଉଚ୍ଚ ବଡ଼ ବଡ଼ ପଦରେ ସେ ବ୍ୟକ୍ତି ରହିଥାନ୍ତି। ନୀଳବର୍ଣ୍ଣ ଆଙ୍ଗୁଳି ସବୁଠାରୁ ଭଲ। ପାଦ ଆଙ୍ଗୁଳି ନଖର ରଙ୍ଗ ଯଦି ହଳଦିଆ ରଙ୍ଗ ଦେଖାଯାଉଥିବ, ଏ ରଙ୍ଗ ଯଦି ହଳଦୀ କଲର୍ ଦେଖାଯାଉଥିବ, ତେବେ ସମାଜରେ ଏହି ବ୍ୟକ୍ତି ସମ୍ମାନିତ ବ୍ୟକ୍ତି ହେଇଥାନ୍ତି। ଆଉ ପାଦର ନଖ ଯଦି କଳା ଦେଖାଯାଉଥିବ, ସେ ବ୍ୟକ୍ତି ଚୋର, ଡାକୁ ଆଉ ବଦମାସ ହୋଇଥାନ୍ତି।